ମା। ନମସ୍କାର ବନ୍ଧୁମାନେ, ଆପଣଙ୍କ ସହିତ କେବେ ଏହା ଘଟିଛି କି ଯେ ଆପଣ ହଠାତ୍ ସମାନ ଜିନିଷ ବାରମ୍ବାର ଦେଖନ୍ତି କିମ୍ବା ବିନା କାରଣରେ ଅସ୍ଥିର ଅନୁଭବ କରନ୍ତି? ଆପଣ ଭାବିଛନ୍ତି କି ଏହା କେବଳ ଏକ ସଂଯୋଗ ନା ଭଗବାନ ଆପଣଙ୍କୁ ସଂକେତ ଦେଉଛନ୍ତି କି? ଆଜି ମୁଁ ଆପଣଙ୍କୁ ପାଞ୍ଚ ସଂକେତ କହିବି, ଯାହା ଦର୍ଶାଏ ଯେ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ସଂକେତ 1, ସମାନ ସଂକେତକୁ ବାରମ୍ବାର ଦେଖିବା। ଯଦି କିଛି ବାରମ୍ବାର ଦେଖାଯାଉଛି, ଏକ ଶବ୍ଦ, ଏକ ସ୍ୱପ୍ନ, ଏକ ବ୍ୟକ୍ତି, ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। କେତେବେଳେ ଈଶ୍ୱର ଆମ ଜୀବନରେ ସଂକେତ ପଠାନ୍ତି, କିନ୍ତୁ ଆମେ ବ୍ୟସ୍ତ ଥିବାରୁ ଆମେ ବୁଝିପାରୁନାହୁଁ। ସଂକେତ 2, ହଠାତ୍ ଆଭ୍ୟନ୍ତରୀଣ ଶାନ୍ତି। ଯେତେବେଳେ ଜୀବନରେ ସବୁକିଛି ଅବ୍ୟବସ୍ଥିତ ହୋଇଥାଏ ଏବଂ ଆପଣ ଶାନ୍ତି ଅନୁଭବ କରୁଥାନ୍ତି, ଏହା ସାଧାରଣ ନୁହେଁ। ଏହା ଏକ ସଂକେତ ହୋଇପାରେ ଯେ ଈଶ୍ୱର ତୁମର ଯତ୍ନ ନେଉଛନ୍ତି। ସଂକେତ 3, ଖରାପ ଲୋକମାନେ ଚାଲି ଯାଉଛନ୍ତି। ଯେତେବେଳେ ଲୋକମାନେ ଆମ ଜୀବନ ଛାଡ଼ି ଚାଲିଯାଆନ୍ତି, ଆମେ ଯନ୍ତ୍ରଣା ଅନୁଭବ କରୁ। ଯଦି କିଛି ଲୋକ ହଠାତ୍ ଆପଣଙ୍କ ଜୀବନରୁ ଦୂରେଇ ଯାଆନ୍ତି, ଦୁଃଖ କରନ୍ତୁ ନାହିଁ। ଅନେକ ସମୟରେ ଭଗବାନ ଆମକୁ ଖରାପ ପ୍ରଭାବରୁ ବଞ୍ଚାଇଥାନ୍ତି। ଚତୁର୍ଥ ସଂକେତ, ଭଗବାନଙ୍କୁ ବାରମ୍ବାର ସ୍ମରଣ କରିବା। ଯଦି ଅଚାନକ ଆପଣଙ୍କ ମନରେ ପୂଜା, ପ୍ରାର୍ଥନା କିମ୍ବା ଭଗବାନଙ୍କ ନାମ ଆସୁଛି, ତେବେ ବୁଝନ୍ତୁ ପ୍ରଭୁ ଆପଣଙ୍କୁ ନିଜ ପାଖକୁ ଡାକୁଛନ୍ତି। ପଞ୍ଚମ ସଂକେତ, ଅସମ୍ଭବ କାମ ହଠାତ୍ ସମ୍ଭବ ହେବା। ଯେଉଁ କାମକୁ ଆପଣ ଅସମ୍ଭବ ଭାବୁଥିଲେ, ସେହି କାମ ଯଦି ହଠାତ୍ ସହଜ ହୋଇଯାଏ, ତେବେ ଏହା ଭଗବାନଙ୍କ ଆଶୀର୍ବାଦର ସବୁଠୁ ବଡ଼ ସଂକେତ। ବନ୍ଧୁମାନେ, ଭଗବାନ ସବୁବେଳେ ଆମ ସହିତ ଅଛନ୍ତି। ଦରକାର କେବଳ ତାଙ୍କର ସଂକେତକୁ ବୁଝିବା। ଯଦି ଆପଣ ମଧ୍ୟ ଏମିତି କିଛି ସଂକେତ ଅନୁଭବ କରିଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ।